C sharp minor ध एकाथरे पदारू को जुआ मी 1 2 3 4 पकेब नाही 1 2 3 4 बौडा को दुनिया रे सबुडारू बेटा बौ पाते झील पाते मारना कांडा बौडा को दुनिया रे सबुडारू बेटा बौ पाते झील पाते मारना कांडा ओ तू तो देवी प्रतिमा तो आखि लगे सब उपमा मोर डर कहाबू ना भय कहाबू तू पाखि थाऊ थाऊ तो पारी किए से हवा कोण गाइलु बे तांसे आकबर के पाखर जो टेंशन थिला तू ताकू भी चिता काटी दऊ वाह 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 चमत्कार चमत्कार बे बाप मां को कला को तू पूरा हाईजैक कर ले जुए ओय ए मानियो पड़ियो तते आई आई तू तू गोटे गाड़ी चलाऊ कौन भी तू यही लाइन के पड़े आसुनो लक्ष लक्ष टका लो अब छाछा छाछा तो इच्छा तू जा कर मु तते कई बात देखुनी नानी सांग मु जाउची कल ठीक बेला आस पहुंच आई এই নে তো ভাই মেডিসিন নেই কি আসছে ঠিক সময় মেডিসিন খাইবু বারে বুলাবুলি করিবুনি কোন নলে সিধা কেন্দ্র ধরি বাহারକୁ বুলিয়াକୁ পড়েইবু যা ভিতরକୁ যা ଆଉ କଣ ନା ଦେଖୁନୁ ଭାଇ ତୋ ଗୀତ ଶୁଣୁ ଶୁଣୁ ମୋର କେମିତି ଧଇଁ ସଇଁ ହେବା ବନ୍ଦ ହେଇଗଲା ଛାଡ ସେ ସବୁ କଥା ଭାଇ ବୈରାଗୀ ମଉସା କହିଗଲେ ତୁ ବାପା ବୋଉଙ୍କ କଳା ଛଡେଇ ଆଣିଛୁ ବାପା ତ ଗୀତ ଗାଆନ୍ତି ବୋଉ କଣ ଗୀତ ଗାଏ ବାବାଙ୍କୁ ପଚାର ବାପା କୋଉ କଣ ଗୀତ ଗାଉଥିଲା ମୁଁ କଣ ପଚାରୁଛି ପରା କିଛି କହୁନ କାହିଁକି पछर एका बेले के कुड़ाई प्रश्न सब प्रश्न रे केवल बहु कौ बहु काहरे बहु से ও বউ এই তানসেন দাসর বউ আইগি বাবা ମୋ ଜୀବନ ବହିକି ପଢିଲା ବେଳେ ମୁଁ ଯେତେବେଳେ ବୋଉର ପୃଷ୍ଠାକୁ ପଢିବା ପାଇଁ ଚାହିଁଛି ତମେ ସବୁବେଳେ ସେ ପୃଷ୍ଠାକୁ ଓଲଟେଇ ଦେଇଛ କାହିଁକି ବାପ କଣ ପାଇଁ कारणटा होची या जे से पृष्ठ को पढ़िले तो जीवन बहिर बाकी पृष्ठ गुडा पढ़िबा को तते समय हबनी ବାହାନା ଏସବୁ ତମର ଗୋଟେ ଗୋଟେ ବାହାନା ହେଲେ ଆଜି ମୋ ମନ କରିଛି ମାନେ ସେ ପୃଷ୍ଠାକୁ ମୁଁ ନିଶ୍ଚୟ ପଢିବା ନିଶ୍ଚୟ ପଢିବ हेले मो बुझै पारुनी तनु तोर आज जीत काहे की କାହିଁକି ନା ଆଜି ହଉଛି ମାର୍ଚ୍ଚ ମାସ 15 ତାରିଖ ଏଇ ମାର୍ଚ୍ଚ ମାସ 15 ତାରିଖ ମୋ ବୋଉ ମୋତେ ଛାଡ଼ି ଚାଲିଗଲା ଆଉ ସମୟ ହେଇଥିଲା 5:15 ଯୋଉଦିନ ମୁଁ ଆପେ ଆପେ ହାରମୋନିୟମ ଧରି ସାରେଗାମା ଶିଖିବା ଆରମ୍ଭ କଲି ସେଇଦିନ ବି ଥିଲା ମାର୍ଚ୍ଚ ମାସ 15 ତାରିଖ ଆଉ ସମୟ 5:15 ଏଇ କଳାବତୀ ଆଉ ବସନ୍ତ ମୋତେ ଯୋଉଦିନ ଭାଇ ଭଉଣୀ ରୂପରେ ମିଳିଲେ ସେଇଦିନ ବି ଥିଲା ମାର୍ଚ୍ଚ 15 ତାରିଖ ଆଉ ସମୟ 5:15 ଏଇ ତାରିଖ ମୋତେ ଅନେକ କିଛି ଦେଇଛି ବାପା ହେଲେ ମୋଠୁ ଏମିତି କିଛି ଛଡେଇ ନେଇଛି ଯୋଉଟା କି ମୁଁ ଜୀବନ ସାରା କେବେ ଭୁଲି ପାରିବି କୁହ ବାପା କିଏ ମୋ ବୋଉ କଣ ତାର ଠିକ ना मो किछ कहि पारिबी କୁହ ବାପା ମୋ ବୋଉର ଠିକଣାଟା କଣ ना नेवर ତମେ ଅଲବତ କହିବ ना ଅଲବତ କହିବ नेवर ना ठिकोना मो किछ कहि पारिबी ତାହେଲେ ଠିକ ଅଛି ଏବେ ତମ ତନୁ ଏ ଘର ଛାଡିକି ଚାଲିଛି तनु ତମେ ପ୍ରତ୍ୟେକ ଦିନ ଅପେକ୍ଷା କରିଥିବ ହେଲେ ଆଉ ତମ ତନୁ ତମ ଘରକୁ ଫେରିବନି तनु ଆସୁଛି ମୁଁ ନାଇଁ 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 ଭାଇ ତୁ ଏ ଘର ଛାଡି ଯା ନା ତୁ ଏ ଘର ଛାଡି ଚାଲିଗଲେ ଏ ଘର ଆଉ ଘର ଭଳି ଲାଗିବନି ଛାଡ କଳା ନାଇଁ ଆରେ ଛାଡ ମତ କାହାରି କଥା ମୁଁ ଶୁଣିବିନି କାହାରି କଥା ବି ନୁହଁ तो बाप कथा सुनिबनी आई। रखिबनी मो कथा ଆଜି ମୁଁ ଅବାଧ୍ୟ ହେଇ ସାରିଛି ମୋ ବୋଉର ପରିଚୟ ମୋତେ ଅବାଧ୍ୟ କରି ସାରିଛି ଯାଉଛି ମୁଁ
ଯୋଉଦିନ ତମେ ପରିଚୟ ଦବ ସେଇଦିନ ଏ ଘରକୁ ଫେରିବି। ମୋ ଆଖି ମତେ ଯୁଆଡେ ନେଇଯିବ ମୁଁ ସିଆଡେ ଚାଲିଯିବି। ଆସ। ଏ ବସନ୍ତ, ତୋର ଏଇ ସୁର ପାଖରେ ମୁଁ ବନ୍ଧା ପଡି ଯାଇଛି ରେ। ତୋର ଏଇ ସୁର ଶୁଣିଲା ପରେ ମୁଁ ଯଦି ଆଗକୁ ପାଦ ପକେଇ ମତେ ଲାଗିବ ସେ ପାଦଟା ମୁଁ ତ ଛାତି ଉପରେ ପକଉଛି। ଭାଇ ତୁ ମୁଁ ବଜେଇଲେ ତୁ ତ ଅଧ ବାଟରୁ ଫେରୁଛୁ, ଆଉ ଯୋଉଦିନ ତୁ ବଜେଇବୁ ନା ମୁଁ ସେଦିନ ମଲା ଗାତରୁ ବି ଫେରି ଆସିବି। ଚୁପ। ଭାଇ ଭିତରକୁ ଆ, ରାତି ବହୁତ ହେଲାଣି। ତୁ ଆଉ ଗାଡି ନେଇ ସେ ଚୌଧୁରୀ ଘରକୁ ଯିବୁନି। ଆଜି ରାତିରେ ରହିବ, କାଲି ସକାଳେ ଯିବୁ ହେଲା। ଧନ